କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଜଙ୍ଗଲରୁ ଠାବ ହୋଇଛି। ଗୁରୁଡି ଝାଟିଆ ଥାନା ବ୍ରାହ୍ମଣବସ୍ତ ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ମଙ୍ଗଳବାଗ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳେ କଟକ ମଙ୍ଗଳବାଗ ଥାନାରେ ଏକ ପୋଲିସ ଟିମ୍ ଯାଇ ଜଙ୍ଗଲରେ ଖୋଜାଖୋଜି କରିବା ପରେ ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ଦେହରେ ଅନେକଗୁଡ଼ିଏ କ୍ଷତଚିହ୍ନ ଏବଂ ଆଖି ଦୁଇଟିକୁ ନଷ୍ଟ କରିଦିଆଯାଇଥିବାର ସୂଚନା ମିଳିଛି। ଏଣୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଉପୁଜୁଛି। ଜାନୁଆରୀ 11 ତାରିଖ ସକାଳେ ସେ ବଜ୍ରକବାଟିରେ ପଡ଼ିଥିବା କ୍ୟାମ୍ପରୁ ଘରକୁ ଯାଉଛନ୍ତି କହି ଫେରିନଥିବା ଜଣାପଡ଼ିଥିଲା। ଏବେ ତାଙ୍କ ମୋବାଇଲ୍ ସ୍ୱିଚ୍ ଅଫ୍ ଥିବାବେଳେ ପରିବାର ଲୋକଙ୍କ ନିକଟରେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ଏନେଇ ଅଭିଯୋଗ ପରେ ମଙ୍ଗଳବାଗ ଥାନା ପୋଲିସ ମୋବାଇଲର ଶେଷ ଲୋକେସନକୁ ଠାବ କରିବାକୁ ଉଦ୍ୟମ ଚଳାଇଥିବା ସୂଚନା ମିଳିଛି। କାଲି ଇଭିନିଂରେ ଗୋଟେ ଇନଫର୍ମେସନ୍ ମିଳିଲା, ଲୋକାଲ ଇନଫର୍ମେସନ୍, ଯେ କପୁର ସିଂ ଆଉ ବ୍ରାହ୍ମଣବସ୍ତ ସେ ଜଙ୍ଗଲ ରୋଡ଼ରେ ଗୋଟେ ସ୍କୁଟି ଥୁଆ ହେଇଛି। ତାପରେ ଆମେ ପୋଲିସ ଟିମ୍ ଆସିକି ସେଠି ଛାନଭିନ୍ କଲୁ, ଦେଖିଲୁ ସ୍କୁଟିଟା କେବଳ ଥୁଆ ହେଇଛି କିନ୍ତୁ ଲୋକ କିଛି ମିଳିଲେନି। ଇଂଲିଶ କନେକ୍ସନ୍ ଇନକ୍ୱାରି କଲାବେଳକୁ ଜଣାପଡ଼ିଲା ଯେ ମଙ୍ଗଳାବାଗ ଥାନାରେ ଗୋଟେ ମିସିଂ କେସ୍ ହେଇଛି। ତାପରେ ମଙ୍ଗଳାବାଗକୁ ଆମେ ଇନଫର୍ମ କଲୁ, ମଙ୍ଗଳାବାଗ ଥାନା ପୋଲିସ, ଗୁଡ଼ିଝାଟିଆ ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ। କାଲି ରାତିରେ ବି ମଧ୍ୟ ଆମେ ଖୋଜାଖୋଜି କରିଥିଲୁ, ଯେହେତୁ ରାତି ଅଧିକ ହୋଇଥିଲା ତେଣୁ ଆମେ ବେଶୀ ଜଙ୍ଗଲ ଭିତରକୁ ପଶିପାରିନଥିଲୁ। ଆଜି ସକାଳେ ମଧ୍ୟ ଆମେ ସବୁ ଟିମ୍ ଏବଂ ସ୍ଥାନୀୟ ଲୋକ ଖୋଜାଖୋଜି କଲା ପରେ ସେ ଝିଅର ଡେଡ଼୍ ବଡ଼ିଟା ହ୍ୟାଙ୍ଗିଂ ଅବସ୍ଥାରେ ଗୋଟେ ଗଛରେ ମିଳିଲା। ବର୍ତ୍ତମାନ ସେ ତ ଝିଅର ବଡ଼ିଟା ମିଳିଗଲା, ଆମେ ଗୋଟେ ୟୁଡ଼ି କେସ୍ ୟା ପରେ କରିବୁ। ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ୍ କରାଯାଇଛି, ଘର ଲୋକ ଆସିବେ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବ। ଆସିଲା ପରେ ଆମେ ଗୋଟେ ୟୁଡ଼ି କେସ୍ କରିବୁ ଏବଂ ତାକୁ କଷ୍ଟମର୍ ପାଇଁ ପଠାଇବୁ। ଚଢ଼ିବା ପାଇଁ ଚେଷ୍ଟା କରୁଥିଲା ଗଛରେ ଯେଉଁଭଳି ଭାବରେ ସୁଇସାଇଡ଼ କରିଛି ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ। ଏ ବ୍ରାହ୍ମଣବସ୍ତ ଘର ତ ଏଇ ସକାଳୁ କାଲିଠାରୁ ଗୋଟେ ଗାଡ଼ି ଥୁଆ ଯାଇଛି, ତ ତାର ସେ କ'ଣ ସେ ଘଟଣାଟା ଘଟିଛି ଆମେ ଖୋଜାଖୋଜି ଅନୁଧ୍ୟାନ କରୁଛୁ, କିଛି ମିଳୁନି, ପତା ମିଳୁନି। 60 ଜଣ ଯୁବକ ପିଲା ଆଉ ଆମର ପୋଲିସ କର୍ମଚାରୀ ଆସୁଛନ୍ତି, ସମସ୍ତେ ଖୋଜାଖୋଜି କରୁଛୁ, କିଛି ମିଳୁନି, ତାର ପତା କିଛି ମିଳୁନି। ତଥାପି ଚାଲିଛି ଚାରିପଟ ଜଙ୍ଗଲ ଚାରିପଟ, ଆଉ ଭିତରକୁ ଯିବା ଅସମ୍ଭବ ହୋଇପାରୁଛି ଯେହେତୁ ଏଇଟା ହାତୀ ପ୍ରବଣତ ଏରିଆ, ତ ସେଥିପାଇଁ ଭିତରକୁ ଯିବା ଅସମ୍ଭବ ଅଛି। ପାଖାପାଖି ଖୋଜାଖୋଜି କରୁଛୁ, କିଛି ସୁରାକ ମିଳୁନି। ସ୍କୁଟିଟା କାଲିଠାରୁ ଆମେ ଦେଖୁଛୁ ସକାଳଠାରୁ, କିନ୍ତୁ ଲୋକଙ୍କ କହିବା କଥା 2 ଦିନ ପରଦିନ 2ଟା ପରଠାରୁ, କିନ୍ତୁ ଆମେ ଖବର ପାଉଛୁ କାଲି ସକାଳଠାରୁ ଥୁଆ ହେଇଛି, କାଲି ରାତି ଯାକ ଥୁଆ ହେଇଛି, ଆଜି ସକାଳ ପର୍ଯ୍ୟନ୍ତ ବି ଗାଡ଼ି ଅଛି। OD02BS3031 ଗାଡ଼ି ନମ୍ବର, ଆଉ କିଛି ତାର ରହସ୍ୟ କ'ଣ ଘଟଣାଟି ହେଇଛି, କାହିଁକି ଗାଡ଼ିଟା ଏଭଳି ରହିଛି, କିଏ ଆସିଥିଲା କ'ଣ, ସେଭଳି କିଛି ଆମେ ସୁରାକ ପାଉନୁ। ଅନୁମାନ କରୁଛୁ ଯଦି ବା କିଏ ତାକୁ ମାରିକି ଫିଙ୍ଗି ଦେଇଥିବେ କି କ'ଣ, ଆମ ଡାଉଟ୍ ରହୁଛି। ଖୋଜାଖୋଜି କରୁଛୁ, କିଛି ମିଳୁନି, କିଛି ବି କିଛି ସୁରାକ ମିଳୁନି। ଚାଲିଛି ଖୋଜାଖୋଜି ଚାଲିଛି, ସମସ୍ତେ ଅଛନ୍ତି, 50-70 ଜଣ ଲୋକ ଖୋଜାଖୋଜି କରୁଛନ୍ତି। ଷ୍ଟାଫ୍ ମାନେ ମଙ୍ଗଳବାର ଆମର ଅଧିକାରୀ ପୋଲିସ କର୍ମଚାରୀ ସେମାନେ ବି ଆସୁଛନ୍ତି, ଖୋଜାଖୋଜି କରୁଛନ୍ତି, ଆମକୁ ସହଯୋଗ କରୁଛୁ। କ୍ଷୀରଦ ମଲ୍ଲିକ, ଫରେଷ୍ଟ ଡିପାର୍ଟମେଣ୍ଟ ଏଲିଫାଣ୍ଟ ସ୍କ୍ୱାଡ୍ରେ ଅଛି। ମୁଁ କାଲି ସକାଳୁ ହାତୀ ଖୋଜିବା ପାଇଁକି ଆସିଥିଲି, ଆସିବା ପରେ ସେଇଠି ବାଲି ଜାଗା ଅଛି, ବାଲି ଜାଗାକୁ ନଜର କରିବା ଭିତରେ ମୁଁ 30 ମିଟର ଖଣ୍ଡେ ଭିତରକୁ ପଶି ବାଲି ଜାଗାଟାକୁ ଦେଖିଲି। ଦେଖିଲା ପରେ ଗାଡ଼ିଟି ଏଠି ଥୁଆ ହେଇଛି, 8ଟା ଘଣ୍ଟେ ଟାଇମ୍ ହେବ, କୁହୁଡ଼ି ବି ଟିକେ ଅଧିକା ପଡ଼ିଥିଲା। ତାପରେ ଗାଡ଼ିଟିକୁ ମୁଁ ଦେଖିଗଲି, ମୁଁ ଭାବିଲି କିଏ ଜଙ୍ଗଲକୁ କାଠ ପାଠ ପାଇଁକା ଯାଇଛନ୍ତି ବୋଧେ ଆଉ। ତାପରେ ମୁଁ ଆଜ୍ଞା ଗଲି ଭାରି, ପୁଣି 4ଟା ବେଳକୁ ଯେତେବେଳେ ଆସିଲି ପୁଣି ହାତୀ ଦେଖିବା ପାଇଁକା, ଦେଖିଲା ବେଳକୁ ଗାଡ଼ିଟି ଏଇଠି ଥୁଆ ହେଇଛି। ତାପରେ ଗାଡ଼ି ପାଖକୁ ଆସି ଦେଖିଲି ହେଲମେଟ୍ଟି ଥୁଆ ହେଇଛି। ତାପରେ ଏଠୁ ସାର୍ଙ୍କୁ ଫୋନ୍ କରିକି ଜଣେଇଲି ଆମର ଫାଣ୍ଡି ଅଫିସରକୁ, ମୁଁ କହିଲି ସାର୍ ଗାଡ଼ିଟା ସକାଳେ ବି ଦେଖିଥିଲି ଏଇଠି ଥୁଆ ହେଇଥିଲା, ଆଉ ସାର୍ ଏବେ 4ଟା ବେଳକୁ ବି ଦେଖିଲି ଏଇଠି ଥୁଆ ହେଇଛି। ତାପରେ ସାର୍ ଆସିକି ତାଙ୍କର ଗାଡ଼ି ଦେଖାଦେଖି କରୁଛନ୍ତି। ନାଇଁ ଆମେ ବିଶେଷ ତ କୁଆଡ଼େ ଖୋଜାଖୋଜି କରିନୁ, ଏ ଅଳ୍ପିକା ଗାଡ଼ି ପାଖାପାଖି ଟିକେ ଯାହା ନଜର ପକାଇଛୁ ସେତିକି, ତା ଭିତରେ ବି କିଛି ସେମିତି ଜଣାପଡ଼ୁନି। ହାତୀ ଏରିଆ ଯେହେତୁ ଭିତରେ ପଶିକି କୁଆଡ଼େ ଦେଖି ଦେଖି ହେଇନି ଆଉ। ଚାଲିପୁର ଜଷ୍ଟ ନାରାୟଣ ସିଂହ ରିପୋର୍ଟ, ରିପୋର୍ଟ ଟୁଡେ।